ବାସ୍ତୁଶାସ୍ତ୍ରରେ ଏପରି କେତେକ ବସ୍ତୁକୁ ମୁଣ୍ଡ ପାଖରେ ରଖିବାକୁ ମନା କରାଯାଇଛି। ମଣିଷ ଜୀବନରେ ବାସ୍ତୁଶାସ୍ତ୍ରରେ ଯଥେଷ୍ଟ ଗୁରୁତ୍ୱ ରହିଛି। ଏପରି କେତେକ ବସ୍ତୁ ମୁଣ୍ଡ ପାଖରେ ରଖିବା ନକାରାତ୍ମକ ପ୍ରଭାବ ଆଣିଥାଏ। ଏହାକୁ ଜାଣିଲେ ଏପରି କରିବାରୁ ନିବୃତ୍ତ ରହିପାରିବେ। ବାସ୍ତୁ ଅନୁସାରେ ଶୋଇବା ବେଳେ ମୁଣ୍ଡ ପାଖରେ ଖବରକାଗଜ, ବହି, ପତ୍ରପତ୍ରିକା ଆଦି ରଖିବା ମନା। ଏଗୁଡ଼ିକ ରହିଲେ ମନରେ ଉତ୍ତେଜନା ସୃଷ୍ଟି କରିଥାଏ। ମୁଣ୍ଡ ପାଖରେ କିମ୍ବା ଶଯ୍ୟା ସମ୍ମୁଖରେ ଆଇନା ରଖନ୍ତୁ ନାହିଁ। ଏହା ବୈବାହିକ ଜୀବନରେ ସମସ୍ୟା ଆଣେ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା କିମ୍ବା କୌଣସି ପ୍ରକାରର କୁଟାକୁଟି ଜିନିଷ ରଖିବା ଅନୁଚିତ। ଏହା ସମ୍ପର୍କରେ ତିକ୍ତତା ଆଣିପାରେ। ଶୋଇବା ବେଳେ ମୁଣ୍ଡ ପାଖରେ ତେଲ ବୋତଲ କିମ୍ବା ପାତ୍ର ରଖିଲେ ନୂଆ ନୂଆ ସମସ୍ୟା ଆସିଥାଏ ଓ ଜୋତା କିମ୍ବା ଚପଲ ମଧ୍ୟ ମୁଣ୍ଡ ପାଖରେ ରଖିବା ମନା। ଏହା ନକାରାତ୍ମକ ଶକ୍ତିକୁ ଡାକି ଆଣେ। ବୈଦ୍ୟୁତିକ ସାମଗ୍ରୀ ଯଥା ମୋବାଇଲ ଫୋନ୍, ଘଣ୍ଟା, ଫୋନ୍, ଲ୍ୟାପଟପ୍ ମଧ୍ୟ ଶୋଇବା ବେଳେ ମୁଣ୍ଡ ପାଖରେ ରଖିବା ମନା। ଅନେକେ ଶୋଇବା ବେଳକୁ ମୁଣ୍ଡ ପାଖରେ ପାଣି ବୋତଲ କିମ୍ବା ପାତ୍ର ରଖନ୍ତି। ଏହା ମଧ୍ୟ ରଖିବାକୁ ବାସ୍ତୁଶାସ୍ତ୍ରରେ ମନା କରାଯାଇଛି। ଦର୍ଶକ ବନ୍ଧୁ, ଆଗକୁ ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।